नमस्कार अर्गस अपडेट को आपन को स्वागत मु स्मृति लग्ना प्रथम हेडलाइंस राज्य रे कोरोना नेला 35 जन को जीवन दिनकरे 7188 नुआ पॉजिटिव खोरधारो सर्वाधिक 1134 संक्रमित सेपटे देश रे कमुची संक्रमण हार लगातार 2 दिन धरी 2 लाख तळे पॉजिटिव संख्या କିମ୍ସରେ ଶ୍ରମିକ ନେତାଙ୍କର ହୋଇଛି କି ମୃତ୍ୟୁ ପ୍ରାଣ ହରାଇଥିବା ଗତକାଲି ପତ୍ନୀଙ୍କ ପାଖକୁ ଆସିଲା ମେସେଜ କ୍ରସ୍ ଚେକ୍ କରିବା ପାଇଁ ଫୋନ୍ କଲେ ରେସ୍ପନ୍ସ କରୁନି କଣ୍ଟ୍ରୋଲ ରୁମ୍ ହସ୍ପିଟାଲ ବି ଦେଉନି ଉତ୍ତର ମେଡିକାଲ ଆଗରେ ପତ୍ନୀଙ୍କ ଧାରଣା ଓଡ଼ିଶା ବତାସ ଲଢ଼େଇରେ ବିଜୁଳି ଭିତ୍ତିଭୂମିର ସ୍ୱପ୍ନ ହେବ ସାକାର ମୋଦିଙ୍କ ଗସ୍ତର 12 ଘଣ୍ଟା ନପୂର୍ଣ୍ଣ ମିଳିଲା ସଂକେତ ସମୁଦ୍ର କୂଳରୁ 60 କିଲୋମିଟର ପର୍ଯ୍ୟନ୍ତ ବତାସ ଲଢ଼େଇ ବିଜୁଳି ଭିତ୍ତିଭୂମିର ହେବ ନିର୍ମାଣ ଶକ୍ତି ମନ୍ତ୍ରଣାଳୟର ବଡ଼ ନିଷ୍ପତ୍ତି ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ ଦିଲ୍ଲୀ ଡକରା 31 ତାରିଖ ଦିନ 10ଟା ପୂର୍ବରୁ ହାଜର ନିର୍ଦ୍ଦେଶ ପ୍ରଧାନମନ୍ତ୍ରୀଙ୍କ ବାତ୍ୟା ସମୀକ୍ଷା ବୈଠକରେ ମମତାଙ୍କର ସହ ବିଳମ୍ବରେ ପହଞ୍ଚିଥିଲେ ମୁଖ୍ୟ ଶାସନ ସଚିବ ଅଲ୍ପନ ବନ୍ଦୋପାଧ୍ୟାୟ ଚିତ୍ର କୋଭିଡ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ପତ୍ନୀ ଘର ଭିତରୁ ବାପା ମାଙ୍କ ଗଳିତ ଶବ ଉଦ୍ଧାର ଝାରସୁଗୁଡ଼ା ବ୍ରଜରାଜନଗରରୁ ଆସିଲା ଅଭାବନୀୟ ଦୃଶ୍ୟ ସମ୍ପୂର୍ଣ୍ଣ ଖବରକୁ ଆସିବା ରାଜ୍ୟରେ 10,000 ତଳକୁ ଖସିଛି ଦୈନିକ କରୋନା ସଂକ୍ରମଣ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 7,188 ନୂଆ ଆକ୍ରାନ୍ତ ଆକ୍ରାନ୍ତଙ୍କ ଭିତରେ କ୍ୱାରେଣ୍ଟାଇନ୍ରୁ 4,026 ଜଣ ରହିଛନ୍ତି ଲୋକାଲ କେସ୍ ଆସିଛି 3,162 ଖୋର୍ଦ୍ଧାରୁ ସର୍ବାଧିକ 1134 ପଜିଟିଭ୍ ଚିହ୍ନଟ କଟକରୁ 690 ଅନୁଗୁଳ 515 ପୁରୀ 457 ଯାଜପୁରରୁ 401 ପଜିଟିଭ୍ ବାହାରିଛନ୍ତି ସୁନ୍ଦରଗଡ଼ରେ 200 ତଳକୁ କମିଛି ସଂକ୍ରମଣ ତେବେ ଗତ 24 ଘଣ୍ଟାରେ ମାତ୍ର 172 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ପୂର୍ବରୁ ପ୍ରତିଦିନ 500ରୁ 1,000 ଉପରେ ରହୁଥିଲା ସଂକ୍ରମଣ 8ଟି ଜିଲ୍ଲାରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 100 ଭିତରେ ରହିଛି ବାକି 17 ଜିଲ୍ଲାରେ 100ରୁ 400 ଭିତରେ ରହିଛି ନୂଆ ପଜିଟିଭ୍ କେସ୍ ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,47,143 ବୃଦ୍ଧି ପାଇଛି ଏ ବାବଦରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଦିବ୍ୟ କରୋନା ଷ୍ଟାଟସ୍ ଶେଷ 24 ଘଣ୍ଟାର ରିପୋର୍ଟ କ'ଣ କହୁଛି ଗୋଟେ ପକ୍ଷରେ ଆମେ ଆଶ୍ୱସ୍ତି ଏଥିପାଇଁ କହିପାରିବା ଯେଉଁ ଟ୍ରେଣ୍ଡ ରହିଥିଲା ଲଗାତାର 10,000 11,000 ଉପରେ ରହୁଥିଲା ସଂକ୍ରମିତଙ୍କ ସଂଖ୍ୟା ସେଥିରେ କିଛି ମାତ୍ରାରେ ବ୍ରେକ୍ ଲାଗିଛି ନମ୍ବର 7,000 ପାଖାପାଖି ରହିଛି କିନ୍ତୁ ବର୍ତ୍ତମାନ କଟକ କଥା ଯଦି କହିବା ବା ଭୁବନେଶ୍ୱର କଥା କହିବା ଏ ଜାଗାରେ ଅଧିକ ଫୋକସ୍ ଦେବାର ଆବଶ୍ୟକତା ରହିଛି ଯଦି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ଦେଖନ୍ତୁ ସ୍ମୃତିଲଗ୍ନ ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି 7,000 ଭିତରେ ସଂକ୍ରମଣ ସଂଖ୍ୟା ଲଗାତାର 2-3 ଦିନ ହେବ ରହୁଛି ଯାହା ସମସ୍ତଙ୍କ ପାଇଁ ଆଶ୍ୱସ୍ତିକର ଖବର କିନ୍ତୁ ତାକୁ ନେଇକି ଯଦି ଆମେ ଢିଲା ମନୋଭାବ କରିଦେବା ଏବଂ ଆମେ ଭାବିବା 10,000 ତଳୁ ଖସିବ ଟ୍ରେନ୍ ତାହା ଭୁଲ ହେବ ମୋତେ ଲାଗୁଛି କାରଣ ଆପଣ ଦେଖନ୍ତୁ ଟେଷ୍ଟିଂ ଗତ 3 ଦିନ ହେବ ଯେହେତୁ ବାତ୍ୟା ରହିଥିଲା ତା ପର ସମୟରେ ଟେଷ୍ଟିଂ ମଧ୍ୟ ଧୀରେ ଧୀରେ କମିଛି ଆମର ଟେଷ୍ଟିଂ 70,000 ପାଖାପାଖି ପହଞ୍ଚିଥିଲା ବର୍ତ୍ତମାନ ଟେଷ୍ଟିଂ 43,000-44,000 ଭିତରେ ରହୁଛି ଟେଷ୍ଟିଂ କମିବା ଯୋଗୁଁ ସଂକ୍ରମଣ ସଂଖ୍ୟା ମଧ୍ୟ କମୁଛି ଏଭଳି ଆକଳନ କରାଯାଇଛି ଏବଂ ଯଦି ଆମେ ଲକଡାଉନ ପ୍ରକ୍ରିୟାକୁ ଜାରି ରଖୁଛେ ଆମର ବର୍ତ୍ତମାନ ସ୍ଥିତି ରହୁଛି ଓଡ଼ିଶାର ସ୍ଥିତି ହେଉଛି ଗୋଟେ ସମାନ୍ତରଳ ସ୍ଥିତି ବା ପ୍ଲାଟୋ ଷ୍ଟେଜରେ ଓଡ଼ିଶା ରହିଛି ଅର୍ଥାତ୍ ଯଦି ଆମର 70,000 ଟେଷ୍ଟ ହେଉଛି ପାଖାପାଖି 12,000 ସଂକ୍ରମିତ ଚିହ୍ନଟ ହେବାର ଆଶଙ୍କା କରାହଉଛି ସେ ଦୃଷ୍ଟିକୋଣରୁ ଆପଣ ଦେଖନ୍ତୁ ରାଜ୍ୟ ସରକାର ମଧ୍ୟ ବର୍ତ୍ତମାନ ଚିନ୍ତା କରୁଛନ୍ତି ଲକଡାଉନକୁ ଆହୁରି ବୃଦ୍ଧି କରିବା ପାଇଁ ଅନ୍ତତଃ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଲକଡାଉନ ବୃଦ୍ଧି କରାଯିବା ପାଇଁ ରାଜ୍ୟ ଚିନ୍ତା କରୁଛନ୍ତି ଏହାରି ଭିତରେ 2-2 ବୈଠକ ହୋଇଛି ବିଶେଷଜ୍ଞମାନଙ୍କ ମଧ୍ୟ ପରାମର୍ଶ ନିଆଯାଉଛି ଯେ କ'ଣ କରାଯିବ କିଭଳି ଏ ଯୋଉ ସଂକ୍ରମଣ ବର୍ତ୍ତମାନ ଗୋଟେ ପ୍ଲାଟୋ ଷ୍ଟେଜରେ ଅଛି
କିଭଳି ଏହା ତଳକୁ ଖସିବ ସେ ଦିଗରେ ମଧ୍ୟ ଚିନ୍ତାବ୍ୟକ୍ତ କରାହଉଛି। ଯଦିଓ ଆମ ରାଜ୍ୟର ପଜିଟିଭ ହାର କମିଛି, କିନ୍ତୁ ଏ ଯୋଉ ସଂକ୍ରମଣ ସଂଖ୍ୟା ଗୋଟେ ପ୍ରକାର ସ୍ଥିର ରହିବା ତାହା ସବୁଠୁ ବଡ ଚିନ୍ତାଜନକ। ବିଶେଷ କରି ଦିବ୍ୟଜ୍ୟୋତି, ପୂର୍ବରୁ କୁହାଯାଇଥିଲା ଯେ ମେ ମାସ ହଉଛି ସବୁଠୁ ପିକ୍ ଟାଇମ, ଏଠି ଅଧିକ ଆମକୁ ସଚେତନ ରହିବାକୁ ପଡିବ ଏବଂ ପ୍ଲାଟୋ ଷ୍ଟେଜରେ ରହିଛି କରୋନା, କିନ୍ତୁ ଟେଷ୍ଟିଂର ହାରକୁ ଆମେ ବର୍ତ୍ତମାନ ସମୟରେ କେମିତି ଦେଖିବା ରାଜ୍ୟରେ? ଦେଖନ୍ତୁ, ଟେଷ୍ଟିଂ ହାର ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ବେଶ ନୈରାଶ୍ୟଜନକ ଅଛି ବୋଲି ନିଜେ କେନ୍ଦ୍ରମନ୍ତ୍ରୀ ମଧ୍ୟ କିଛିଦିନ ତଳେ କହିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ଟେଷ୍ଟ ବହୁତ କମ୍ ହେଉଛି। ତା ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ଭିତରେ ଚେତା ପଶିଲା, ରାଜ୍ୟ ସରକାର ଟେଷ୍ଟିଂ ପ୍ରକ୍ରିୟାକୁ ଟିକେ ତ୍ୱରାନ୍ୱିତ କରିଥିଲେ। ପାଖାପାଖି 70,000 ପର୍ଯ୍ୟନ୍ତ ଆମେ ପହଞ୍ଚିଲେ ଟେଷ୍ଟିଂ ପ୍ରକ୍ରିୟା, କିନ୍ତୁ ବର୍ତ୍ତମାନ ପୁଣି ଥରେ ଆମେ ସେଇ ତଳମୁହା ହୋଇଛେ ଟେଷ୍ଟିଂରେ। ବର୍ତ୍ତମାନ 40,000-43,000 ଭିତରେ ହିଁ ଟେଷ୍ଟିଂ ରହୁଛି, କିନ୍ତୁ ସରକାର ତ କହୁଛନ୍ତି ଗାଁ ମାନଙ୍କରେ ଡୋର ଟୁ ଡୋର କ୍ୟାମ୍ପେନିଂ କରାଯାଉଛି। ତା ସହିତ କିଭଳି ଭାବରେ ଲୋକମାନେ ନିଜ ଆଡୁ ସ୍ୱତଃପ୍ରବୃତ ଭାବରେ ସଚେତନ ହୋଇକି ଟେଷ୍ଟିଂ କରିବେ ସେଥିପ୍ରତି ମଧ୍ୟ ସେମାନଙ୍କୁ ଅୱେର କରାଯାଉଛି, ତେବେ କୋଉଠି ଅଭାବ ରହୁଛି, କାହିଁକି ଟେଷ୍ଟିଂକୁ ଅଧିକ ମାତ୍ରାରେ ବଢାଇ ଦିଆଯାଉ ନାହିଁ? ଦେଖନ୍ତୁ ସ୍ମୃତି ଲଗ୍ନା, ଯୋଉ ଡୋର ଟୁ ଡୋର ସର୍ଭିଲାନ୍ସ ଆରମ୍ଭ ହେବା କଥା 23-24 ତାରିଖ ଆରମ୍ଭ ହେବା କଥା, ତାହା ବାତ୍ୟା ପାଇଁ ଟିକେ ପ୍ରଭାବିତ ହୋଇଛି, ଯାହାକୁ ସରକାର ଟିକେ ଘୁଞ୍ଚାଇ ଦେଇଥିଲେ। ବର୍ତ୍ତମାନ ତାକୁ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ସରକାର ଯୋଉ ଟେଷ୍ଟିଂ ପ୍ରକ୍ରିୟା ଏବଂ ଏଇ ଯୋଉ ଡୋର ଟୁ ଡୋର ସର୍ଭିଲାନ୍ସକୁ ତ୍ୱରାନ୍ୱିତ କରିବେ, ସେ ସମୟ ନିଶ୍ଚିତ ଭାବରେ ଅଧିକରୁ ଅଧିକ ସଂକ୍ରମଣ ସଂଖ୍ୟା ଆସିବ ବୋଲି ଆକଳନ କରାହଉଛି। ଏବଂ ଏଇ ଯୋଉ 15 ଦିନରୁ 3 ମାସ ଧରି ଯୋଉ ଲଗାତାର ଡୋର ଟୁ ଡୋର ସର୍ଭିଲାନ୍ସ କରାଯିବ, ତାପରେ ଗୋଟେ ଭଲ ରେଜଲ୍ଟ ଆସିବ, ପଜିଟିଭ ରେଜଲ୍ଟ ଆସିବ ବୋଲି ଆକଳନ କରାହଉଛି ଏବଂ ଆଶାବ୍ୟକ୍ତ ମଧ୍ୟ କରାହଉଛି। କାରଣ ନିଶ୍ଚୟ ଦିବ୍ୟ ନଜର ରହିବ ଯେ ଡୋର ଟୁ ଡୋର ସର୍ଭେଲାନ୍ସର ପ୍ରତିଫଳନ କ'ଣ ହେଉଛି, ଲୋକମାନେ ସ୍ୱତଃପ୍ରବୃତ ଭାବରେ ଆଗକୁ ଆସୁଛନ୍ତି ତ ଟେଷ୍ଟିଂ ପାଇଁ। ବିଶେଷ ଭାବରେ ଗ୍ରାମାଞ୍ଚଳରେ ଚିନ୍ତା ବଢ଼ାଇଥିଲା ଯେ ଲୋକମାନେ କିଭଳି ଭାବରେ ଟେଷ୍ଟିଂ କରିବେ ଏବଂ ଅଧିକରୁ ଅଧିକ ସଂକ୍ରମିତ ଚିହ୍ନଟ ହେଲେ ଯାଇ ସେମାନଙ୍କର ଚିକିତ୍ସା ସମ୍ଭବ ହୋଇପାରିବ, ଏପଟେ ମୃତ୍ୟୁହାର ମଧ୍ୟ ଆହୁରି କମ୍ ହୋଇପାରିବ। ତ ପୁରା ଖବର ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ଅପଡେଟ୍ ପାଇଁ। ଏବେ ଜାଣିବା ଦେଶରେ କ'ଣ ରହିଛି କରୋନାର ସ୍ଥିତି। ଦେଶରେ କମୁଛି କରୋନା ସଂକ୍ରମଣ, ଲଗାତାର ଦ୍ୱିତୀୟ ଦିନ ପାଇଁ 2 ଲକ୍ଷ ତଳେ ରହିଛି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 1,73,790 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଗତ 45 ଦିନରେ ସବୁଠୁ କମ୍। ଦେଶରେ 24 ଘଣ୍ଟାରେ 84,601 ଆକ୍ରାନ୍ତ ସୁସ୍ଥ। ବର୍ତ୍ତମାନ ସୁଦ୍ଧା କରୋନାରେ 2,51,78,011 ଜଣ ସୁସ୍ଥ ହୋଇସାରିଲେଣି। ଦେଶରେ ସୁସ୍ଥତା ହାର ଯଦି ଦେଖିବା 90.80%। ସେଭଳି ଭାବରେ ସାପ୍ତାହିକ ପଜିଟିଭ ରେଟ୍ 9.84% ରହିଛି। ଗୋଟିଏ ଦିନରେ ଆଉ 3,617 ଜଣଙ୍କର ଜୀବନ ନେଇଛି ମହାମାରୀ। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, କିମ୍ସରେ ଶ୍ରମିକ ନେତାଙ୍କର ହୋଇଛି କି ମୃତ୍ୟୁ? ସର୍ବଭାରତୀୟ ନେତା ଶିବରାମଙ୍କର ଗତକାଲି କିମ୍ସ ହସ୍ପିଟାଲରେ ମୃତ୍ୟୁ ହୋଇଥିବା ତାଙ୍କ ପତ୍ନୀଙ୍କ ନିକଟକୁ ମେସେଜ ଆସିଥିଲା। କ୍ରସ୍ ଚେକ୍ କରିବା ପାଇଁ ତାଙ୍କ ପତ୍ନୀ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରିଥିଲେ, କିନ୍ତୁ କୌଣସି ରେସ୍ପନ୍ସ ମିଳିଲା ନାହିଁ। ଏହାପରେ ତାଙ୍କର କିମ୍ସ ହସ୍ପିଟାଲ ସେ ଆସି ପଚାରିଥିଲେ ଏବଂ ସେଠି ମଧ୍ୟ କୌଣସି ଉତ୍ତର ପାଇଲେ ନାହିଁ, ଫଳରେ ଶିବରାମଙ୍କ ପତ୍ନୀ ହସ୍ପିଟାଲ ଆଗରେ ଧାରଣାରେ ବସିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ସୁଶାନ୍ତ ସାହୁ ଫୋନ୍ ଲାଇନ୍ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ସୁଶାନ୍ତ, କିମ୍ସରେ ଶ୍ରମିକ ନେତାଙ୍କର ମୃତ୍ୟୁ ହୋଇଛି କି, କାହିଁକି ବର୍ତ୍ତମାନ ସୁଦ୍ଧା କୌଣସି ଏକ ରେସ୍ପନ୍ସ ଦିଆଯାଉ ନାହିଁ ତାଙ୍କ ସ୍ତ୍ରୀଙ୍କୁ? ଦେଖନ୍ତୁ ସ୍ମୃତି ଲଗ୍ନା, ଯାହାକି ଆମ ପାଖରେ ସୂଚନା ଅଛି, ଦୀର୍ଘ 26 ଦିନ ଧରି ସେ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ତାଙ୍କୁ ବିଏମ୍ସି କର୍ତ୍ତୃପକ୍ଷ ଆଣିକି ଭୁବନେଶ୍ୱରର ଯୋଉ କିମ୍ସ ହସ୍ପିଟାଲ ରହିଛି ସେଠି, କିମ୍ସର ଯୋଉ କୋଭିଡ କେୟାର ହସ୍ପିଟାଲ ଅଛି ସେଠି ତାଙ୍କୁ ଆଣିଥିଲେ। କିନ୍ତୁ ତାଙ୍କ ପରିବାର ପାଖକୁ ଗୋଟେ ଫୋନ୍ କଲ୍ ଗଲା ଯେ କାଲି ତାଙ୍କର ମୃତ୍ୟୁ ହୋଇଛି ବୋଲି ଆସିଲା, କିନ୍ତୁ ତାପରେ ଯେତେବେଳେ ପରିବାର ପକ୍ଷରୁ ଫୋନ୍ କରାଯାଇଛି କୌଣସି ରେସ୍ପନ୍ସ ମିଳିନି। ଅନ୍ୟ ପକ୍ଷରେ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଯୋଉ ସମୟରେ ଯେତେବେଳେ ସେ ହସ୍ପିଟାଲରେ ଥିଲେ କିନ୍ତୁ ମଝିରେ ମଝିରେ ତାଙ୍କୁ ଯେତେବେଳେ ଫୋନ୍ କରାଯାଉଥିଲା କୌଣସି ରେସ୍ପନ୍ସ ମିଳୁନଥିଲା, ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି। ଅନ୍ୟ ପକ୍ଷରେ ତାଙ୍କର ବହୁତ ସଂଖ୍ୟାରେ ଯୋଉ ତାଙ୍କର ସମର୍ଥକମାନେ ଏବଂ ତାଙ୍କ ସହିତ ତାଙ୍କ କିଛି ଜଣ ପରିବାର ଲୋକ ବର୍ତ୍ତମାନ ଆସି କିମ୍ସରେ ଯୋଉ କୋଭିଡ୍ର ହେଲ୍ପ ଡେସ୍କ ରହିଛି ତା ସମ୍ମୁଖରେ ଧାରଣାରେ ବସିଛନ୍ତି। ସେମାନଙ୍କର ଗୋଟେ ଦାବି ରହିଛି, ତାଙ୍କର ଯୋଉ ନେତା ଯିଏ ରହିଥିଲେ ଶିବରାମ, ତାଙ୍କୁ ସେ କହିବା କଥା ଯେ ଯେତେବେଳେ ସେ ଆସିଥିଲେ ହସ୍ପିଟାଲକୁ, ଯେତେବେଳେ ଆସିଥିଲେ ସେ ସମ୍ପୂର୍ଣ୍ଣ କହିବାକୁ ଗଲେ ସୁସ୍ଥ ଥିଲେ, କେବଳ ତାଙ୍କ ଦେହରେ ଟିକେ ଜ୍ୱର ଥିଲା। ସେମାନେ ଯାହା କହୁଛନ୍ତି ତାଙ୍କର ଜ୍ୱର ଥିଲା ଏବଂ ସେ ନିଜେ ଚାଲି ଚାଲି ଆସିଥିଲେ, ଏବଂ ସେମାନେ ଗୋଟେ କଥା ଅଭିଯୋଗ କରୁଛନ୍ତି ଯେ ହସ୍ପିଟାଲ କର୍ତ୍ତୃପକ୍ଷମାନେ ତାକୁ ମାରିଦେଇଥିବାର ସେମାନେ ଅଭିଯୋଗ କରୁଛନ୍ତି। ସୁଶାନ୍ତ, ରାଜ୍ୟରେ ବାରମ୍ବାର ଚିତ୍ର ସାମ୍ନାକୁ ଆସୁଛି ଯେ କହୁଛନ୍ତି ପରିବାର ଲୋକ ରୋଗୀ ହସ୍ପିଟାଲରେ ସେମାନେ ଯେତେବେଳେ ବୁଝିବା ପାଇଁ ଫୋନ୍ କରିବା ପାଇଁ ଫୋନ୍ କରୁଛନ୍ତି, ତାଙ୍କୁ ପ୍ରପର ରେସ୍ପଣ୍ଡ କରାଯାଉ ନାହିଁ, ଏବଂ କିଛି ଦିନ ପରେ ଜଣାପଡ଼ୁଛି ଯେ ରୋଗୀଙ୍କର ମୃତ୍ୟୁ ହୋଇଯାଇଛି, ଏମିତି ପୂର୍ବରୁ ମଧ୍ୟ 2-3 ଖବର ସାମ୍ନାକୁ ଆସିଥିଲା। ବର୍ତ୍ତମାନ କର୍ତ୍ତୃପକ୍ଷ କ'ଣ କହୁଛନ୍ତି, କିମ୍ସ ହସ୍ପିଟାଲ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରୁଛି କି?
ନିଜେ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ତାଙ୍କ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ସେମାନେ ଦେଉନାହାନ୍ତି। ଅନ୍ୟ ପକ୍ଷରେ ଆପଣ ଯୋଉ କଥା କହୁଛନ୍ତି, ବର୍ତ୍ତମାନ ଯେତେ ସଂଖ୍ୟକ ଯିଏ ରହିଛନ୍ତି ଶିବରାମଙ୍କ ସମର୍ଥକ ଯେଉଁମାନେ ରହୁଛନ୍ତି, ସେମାନେ ନିହାତି ଯୋଉ ରହିଛି କୋଭିଡ ହସ୍ପିଟାଲର ଯୋଉ ହେଲ୍ଥ ଡେସ୍କ ରହିଛି ତାଙ୍କର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଉଛନ୍ତି। ଆପଣ ଯୋଉ କଥାଟି କହିଲେ, ବାରମ୍ବାର ରାଜ୍ୟର ଅନେକ ସ୍ଥାନରୁ ଯୋଉ ଅଭିଯୋଗ ଆସୁଛି, ଏଥି ମଧ୍ୟ ସେଇ ସମାନ ଅଭିଯୋଗ ଆସୁଛି। ଯେତେବେଳେ ଜଣେ ରୋଗୀ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି କୋଭିଡରେ, କିନ୍ତୁ ତାଙ୍କର ପରିବାର ଲୋକ କିମ୍ବା ଅନ୍ୟ ଲୋକମାନେ ଯେତେବେଳେ କଲ୍ କରୁଛନ୍ତି କୌଣସି ରେସ୍ପନ୍ସ ମିଳୁନି, ଏବଂ କିଛି ଦିନ ପରେ କଲ୍ ଆସୁଛି ତାଙ୍କ ରୋଗୀ ଥିଲେ ତାଙ୍କର ଡେଥ ହେଇଯାଇଛି ବୋଲି ଆସୁଛି। ଶିବରାମଙ୍କର ପତ୍ନୀ ଶେଷ ଥର ପାଇଁ ତାଙ୍କ ପତିଙ୍କ ସହିତ କେବେ କଥା ହୋଇଥିଲେ ଏବଂ ହସ୍ପିଟାଲାଇଜ୍ ହେବା କେତେ ଦିନ ହୋଇଯିବ ବୋଲି ଆମେ କହିପାରିବା? ଆମେ କିଛି ସମୟ ପୂର୍ବରୁ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେ ଗୋଟେ କଥା କହୁଥିଲେ, ସେ କହିବା କଥା ଯେ 26 ଦିନ, ଅର୍ଥାତ 26 ଦିନ ହେଲାଣି ସେ ଏଇଠି ଆସି ଚିକିତ୍ସା ହଉଥିଲେ, ଏବଂ କହିବାକୁ ଗଲେ ଯୋଉଦିନ ଆସିଥିଲେ ସେଇଦିନ ତାଙ୍କ ସହ, ମାନେ ସେ ଯୋଉଦିନ ହସ୍ପିଟାଲକୁ ଆସିଥିଲେ ସେଇଦିନ ତାଙ୍କ ସହ ଦେଖା ହେଇଥିଲେ ଏବଂ ସେଇଦିନ କଥାବାର୍ତ୍ତା ହେଇଥିଲେ। କିନ୍ତୁ ଯେବେଠୁ ଏଠି ରହିଲେ ସେ ତାଙ୍କ ସହିତ କିଛି କଥା ହେଇନଥିଲେ, କିନ୍ତୁ ହଠାତ୍ ଗତକାଲି ଗୋଟେ କଲ୍ ତାଙ୍କ ପାଖକୁ ଯାଇଥିଲା ଏବଂ ଏଇଟା ଟିମ୍ସ ହସ୍ପିଟାଲ ପକ୍ଷରୁ କରାଯାଇଛି ବୋଲି କୁହାଯାଇଥିଲା, ଏବଂ ତା ସହିତ ତାଙ୍କର ଯିଏ ପତି ଯିଏ ରହିଛନ୍ତି ଶିବରାମ, ତାଙ୍କର ମୃତ୍ୟୁ ହେଇଛି ବୋଲି କୁହାଯାଇଥିଲା। ଅନ୍ୟପକ୍ଷରେ ଯେତେବେଳେ ତାପରେ ସେମାନେ କିଛି କଲ୍ କରିଥିଲେ ସେଇ ନମ୍ବରକୁ, କୌଣସି ରେସ୍ପନ୍ସ ମିଳିନଥିଲା ବୋଲି ସେମାନେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ତାଙ୍କର ଯୋଉ ମୃତ୍ୟୁଟା ହେଇଛି ସେମାନେ ମଧ୍ୟ ସେଇଟା ଅଭିଯୋଗ କରୁଛନ୍ତି। ଆଉ ଗୋଟେ କଥା ସେ ବୋଧେ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ଯେତେବେଳେ ସେ କହିବା କଥା ଯେ ଯଦି ଗୋଟେ ଲୋକ ଏତେ ୱିକ୍ ଥିଲେ, କିନ୍ତୁ ସେ ତ ନିଜେ ଚାଲି ଚାଲି ଯାଇଥିଲେ ଏବଂ ହସ୍ପିଟାଲକୁ ନିଜେ ମଧ୍ୟ ଆସିଥିଲେ, ନିହାତି ଭାବେ ଏଇ ଗୋଟେ କଥା କହୁଛନ୍ତି। ଏବଂ ଆଉ ଗୋଟେ କଥା, କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ ରହୁନି କି ଯଦି ରୋଗୀଙ୍କର ଦେହ ଗୁରୁତର ହେଉଛି, ସେ ଯଦି ହସ୍ପିଟାଲକୁ ଆସିଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁନାହିଁ, ଅବନତି ହେଉଛି, କିଛି ବି ହେଲ୍ଥ ଅପଡେଟ୍ ତାଙ୍କ ପରିବାର ଲୋକଙ୍କୁ ଦେବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ ନୁହଁ କି? ଏଇଟା ଗୋଟେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ। ସେମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଚେଷ୍ଟା କରାଯାଉଛି, ସେମାନେ ମଧ୍ୟ କୌଣସି ତାଙ୍କର ପ୍ରତିକ୍ରିୟା ଦେଉନାହାନ୍ତି, ଏବଂ ଏ ସମ୍ବନ୍ଧରେ ସେ ଅନ୍ୟକୁ ଯୋଗାଯୋଗ କଲା ମଧ୍ୟ ସେମାନେ କୌଣସି ପ୍ରକାର ଆମକୁ ପ୍ରତିକ୍ରିୟା ଦେଉନାହାନ୍ତି। ଆଉ ଗୋଟେ କଥା, ଯୋଉ ସବୁ ହେଲ୍ପ ଡେସ୍କ ତିଆରି କରାଯାଇଛି, ସେମାନେ ମଧ୍ୟ ବର୍ତ୍ତମାନ ଯୋଉ ହେଲ୍ପ ଡେସ୍କ ଅଛି ସେଠି ମଧ୍ୟ ତାଙ୍କର ଯୋଉ ଶିବରାମଙ୍କ ସମର୍ଥକ ମାନେ ସେଠି ପହଞ୍ଚିଛନ୍ତି, ଏବଂ ସେଠି ସମସ୍ତେ ଉତ୍ତେଜନା କରୁଛନ୍ତି। ସେମାନଙ୍କର ଗୋଟେ ଦାବି ରହୁଛି, ଏଇ ଯୋଉ ହେଲ୍ପ ଡେସ୍କ ଯଦି କାର୍ଯ୍ୟକ୍ରମ ନ କରେ ତେବେ ହେଲ୍ପ ଡେସ୍କ କଣ ପାଇଁ ତିଆରି ହେଇଛି? ସୁଶାନ୍ତ, ଶେଷ ପ୍ରଶ୍ନ, ପୋଲିସ ଆସି ପହଞ୍ଚିଲାଣି କି ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଯୋଉ ଉତ୍ତେଜନା ସୃଷ୍ଟି ହେଉଛି? ପୋଲିସ କର୍ମଚାରୀ ମାନେ ପହଞ୍ଚିଛନ୍ତି ଏବଂ ସ୍ଥିତିକୁ ନିୟନ୍ତ୍ରଣ କରୁଛନ୍ତି, କିନ୍ତୁ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା, ବହୁ ସଂଖ୍ୟାରେ ଶିବରାମଙ୍କ ସମର୍ଥକ ମାନେ ଆସି ଏଠି ଜାମ ହେଇଛନ୍ତି। ସେମାନେ ସୁଶାନ୍ତ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଫେରିବି ଆପଣଙ୍କ ପାଖକୁ। କିନ୍ତୁ ଇଏ ଏକ ବଡ଼ ଘଟଣା ଏବଂ ଇଏ ଏକ ନିନ୍ଦନୀୟ ଘଟଣା ମଧ୍ୟ। କାହିଁକି ଏଭଳି ଏକ ପରିସ୍ଥିତି ସାମ୍ନାକୁ ଆସୁଛି ଏବଂ ଆନ୍ସରେବଲ୍ ତ ହେବାକୁ ପଡ଼ିବ, ଉତ୍ତର ତ ଦେବାକୁ ପଡ଼ିବ, ଏବେ ନହେଲେ ବିଳମ୍ବରେ ଦେବାକୁ ପଡ଼ିବ, ଯେ କାହିଁକି ରୋଗୀଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପରିବାର ଲୋକଙ୍କୁ ଲୁଚା ଯାଉଛି, ଯେତେବେଳେ ସ୍ତ୍ରୀ ଆସି ଧାରଣା ଦେଇଛନ୍ତି ତାପରେ ମଧ୍ୟ କର୍ତ୍ତୃପକ୍ଷ କାହିଁକି ନିରବ, ତାର ଉତ୍ତର ତ ଦେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ। ସମୟ ଛୋଟ ବ୍ରେକ୍, ର ବ୍ରେକ୍ ପରେ ଫେରିବା, ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ପୁଣି ଆସିଲା କରୋନାର କରୁଣ ଚିତ୍ର। ପତ୍ନୀ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ବେଳେ ଘରେ ବାପା ମାଙ୍କର ମୃତ୍ୟୁ ହୋଇଯାଇଛି, ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ବ୍ରଜରାଜନଗର କାଳୀନଗରରେ। ତେବେ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ପତ୍ନୀଙ୍କୁ ବୁର୍ଲା କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଫେରିବା ବେଳକୁ ଘରେ ବାପା ମାଙ୍କର ମୃତ୍ୟୁ ହୋଇଯାଇଛି। ଉଭୟଙ୍କର କରୋନାରେ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। MQ83 ନମ୍ବର କ୍ୱାର୍ଟରରେ ରୁହନ୍ତି ତ୍ରିନାଥ ବିଶ୍ୱାଳ, ଘରେ ପତ୍ନୀ, ବାପା ସଦାନନ୍ଦ ବିଶ୍ୱାଳ ଏବଂ ମା ମାୟା ବିଶ୍ୱାଳ। ଗତ କିଛିଦିନ ହେବ ସଦାନନ୍ଦ ଏବଂ ମାୟାଙ୍କର ଜ୍ୱର କାଶ ହୋଇଥିଲା, ତ୍ରିନାଥ ଔଷଧ ଦେଇ ଚିକିତ୍ସା ମଧ୍ୟ କରୁଥିଲେ। ଏହାରି ଭିତରେ ତାଙ୍କ ପତ୍ନୀ ଅଧିକ ଅସୁସ୍ଥ ହୋଇଥିଲେ। ଗତ 23 ତାରିଖ ଦିନ ତାଙ୍କୁ ବୁର୍ଲା ନିଆଗଲା, କରୋନା ସଂକ୍ରମିତ ଜଣାପଡ଼ିଥିବାରୁ ସେଠାରେ ତାଙ୍କର ଚିକିତ୍ସା କରାଗଲା। ଅନ୍ୟପଟେ ତ୍ରିନାଥ ବାପା ମାଆଙ୍କ ପାଇଁ ଔଷଧର ବ୍ୟବସ୍ଥା ସହିତ ପଡ଼ୋଶୀଙ୍କୁ ଖାଇବାକୁ ଦେବାକୁ ମଧ୍ୟ କହିଥିଲେ, କିନ୍ତୁ ଉଭୟଙ୍କର କରୋନା ଯାଞ୍ଚ କରାଯାଇନଥିଲା। ଶୁକ୍ରବାର ଘର ଭିତରୁ ଦୁର୍ଗନ୍ଧ ବାହାରିବାରୁ ଓରିଏଣ୍ଟ ଥାନାରେ ଖବର ଦିଆଗଲା। କବାଟ ଭାଙ୍ଗିବା ପରେ ସଦାନନ୍ଦ ଏବଂ ମାୟାଙ୍କର ଗଳିତ ଶବ ପଡ଼ିଥିବା ଦେଖିବାକୁ ମିଳିଛି। ଖବର ପାଇ SP ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତଦନ୍ତ ଆରମ୍ଭ କରିଥିଲେ। ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ରିପୋର୍ଟର ସୁରେନ୍ଦ୍ର ବାରିକ ଅଛନ୍ତି। ସୁରେନ୍ଦ୍ର, ପୁରା ଖବର କ'ଣ ରହିଥିଲା ଏବଂ ଏ ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ କେମିତି ପ୍ରତିକ୍ରିୟା ଆପଣ ଦେଖିବାକୁ ପାଉଛନ୍ତି? ସୂଚନା ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ଅଭାବନୀୟ ଘଟଣା। କରୋନା କାଳରେ ଆମେ ବିଭିନ୍ନ ଜାଗାରେ ବିଭିନ୍ନ ଚିତ୍ର ଦେଖୁଛୁ, କିନ୍ତୁ ଗତକାଲି ଯେଉଁ ବଜାରନଗର ଓରିଏଣ୍ଟ ଥାନା ଅଞ୍ଚଳରେ ଯେଉଁ ଘଟଣା ଘଟିଛି, ନିଶ୍ଚିତ ଭାବେ ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଲେ କରିଛି।
ସବୁଠୁ ବଡ଼ କଥା ହେଲା, ଯେଉଁ ତ୍ରିନାଥ ବିଶ୍ୱାଳ ଅଛନ୍ତି, ସେ କାଲିନଗର ଅଞ୍ଚଳରେ ରହୁଥିଲେ ଏବଂ ତାଙ୍କର ଯେଉଁ ବୃଦ୍ଧ ବାପା ମା ଉଭୟ କିଛି ଦିନ ଆଗରୁ ଶରୀର ଅସୁସ୍ଥ ଥିଲା ଏବଂ ସେଥିପାଇଁ ସେ ଔଷଧ ମଧ୍ୟ ଦିଆଯାଇଥିଲା। ଆମେ କୋଉଠି ନା କୋଉଠି କହିପାରିବା, ସରକାର ବାରମ୍ବାର ଲୋକଙ୍କୁ ସଚେତନ କରୁଛନ୍ତି ଯେ ଯାହାର ବି କିଛି କଣ୍ଡିସନ ଖରାପ ହେଉଛି ତାଙ୍କୁ ତୁରନ୍ତ ଟେଷ୍ଟ କରିବା ପାଇଁ, କିନ୍ତୁ ତ୍ରିନାଥ ତାଙ୍କର ବାପା ମାଙ୍କର ଟେଷ୍ଟ କରିନଥିଲେ। ଅନ୍ୟ ପକ୍ଷରେ ତାଙ୍କର ଯେତେବେଳେ ତାଙ୍କର ପତ୍ନୀଙ୍କ ଦେହ ଖରାପ ହେଲା, ସେ ଯେତେବେଳେ ଟେଷ୍ଟ କରିଛନ୍ତି ତାଙ୍କ ପତ୍ନୀଙ୍କର କୋଭିଡ ପଜିଟିଭ ବାହାରିଛି, ତ ସେ ବୁର୍ଲା ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରିଥିଲେ ଏବଂ ତାଙ୍କର ବାପା ମା ଘରେ ଥାଇକି ସେ ଔଷଧ ଖାଉଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା ହେଲା ଯେ ଘରେ ଅନ୍ୟ କେହି ପରିବାର ଲୋକ ଉପସ୍ଥିତ ନଥିଲେ ଏବଂ ତ୍ରିନାଥ ନିଜେ ପତ୍ନୀଙ୍କ ସହିତ ବୁର୍ଲାରେ ଥିଲେ ଏବଂ ଯେତେବେଳେ ପଡ଼ୋଶୀ ଲୋକ ଖବର ଦେଇଛନ୍ତି ପୁଲିସକୁ, ତ ପୁଲିସ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚିଛି ଏବଂ ଯେହେତୁ ଦୁର୍ଗନ୍ଧ ବାହାରୁଥିଲା ତ ତାଙ୍କ ପୁଅକୁ ଯୋଗାଯୋଗ କରିଛି, ବୁର୍ଲା ହସ୍ପିଟାଲକୁ ଯୋଗାଯୋଗ କରିବା ପରେ ତାଙ୍କ ପୁଅ ମଧ୍ୟ ଆସିଛନ୍ତି ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କ ଘର କବାଟ ଖୋଲା ହେଇଯାଇଥିଲା ଏବଂ ତାଙ୍କର ଗଳିତ ଶବ ଉଦ୍ଧାର କରାଯାଇଥିଲା। ସୁରେନ୍ଦ୍ର, କୋଉଠି ନା କୋଉଠି ଏକ ଅବହେଳାର କଥା ସାମ୍ନାକୁ ଆସୁଛି କି କରୋନାକୁ ହାଲକା ହିସାବରେ ଗ୍ରହଣ କରିବା ବା ଚିହ୍ନଟ ହୋଇଛି ନା ନାହିଁ କରୋନା ତାହା ଜାଣିବା, ପରବର୍ତ୍ତୀ ପର୍ଯ୍ୟାୟରେ ଟ୍ରିଟମେଣ୍ଟ ମଧ୍ୟ ସେହି ସମାନ ହିସାବରେ ନେବାକୁ ପଡ଼ିବ ଏବଂ ଅନେକ ଲୋକ ଅଛନ୍ତି ଯେଉଁମାନେ ଟିକେ ଜ୍ୱର କାଶ ହେଲେ ନିଜେ ନିଜେ ଔଷଧ ଖାଇଦେଉଛନ୍ତି, କରୋନାର ଯେଉଁ କୋର୍ସ ଅଛି ତାକୁ ସେମାନେ କମ୍ପ୍ଲିଟ୍ କରିଦେଉଛନ୍ତି, କୋଉଠି ନା କୋଉଠି ଏହା ଘାତକ ସାଜିଲା କି? ନିଶ୍ଚିତ ଭାବେ ଆମେ କହିପାରିବା ସ୍ମୃତି ଲଗା, ଯେଉଁ କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନ ବାରମ୍ବାର ଡିଡିମ ଫୁଟୁଛି ଯେ ଆମେ ଟେଷ୍ଟିଂ ଟ୍ରେସିଂ କରୁଛୁ ବୋଲି, କିନ୍ତୁ ଯେଉଁଠି ବି ଲକ୍ଷଣ ହେଉଛି ତ ତୁରନ୍ତ ଟେଷ୍ଟିଂ କରିବା କଥା। କିନ୍ତୁ ଝାରସୁଗୁଡ଼ାରେ ଅନେକ ତମେ ଯେଉଁ ଟେଷ୍ଟିଂ ହେବା କଥା, ଯେଉଁ ଧରଣର ଟେଷ୍ଟିଂ ହେବା କଥା ସେ ଟେଷ୍ଟିଂ ହୋଇପାରୁନି ଏବଂ ଯେଉଁମାନେ ବି ଟେଷ୍ଟିଂ କରୁଛନ୍ତି ତାଙ୍କ ରିପୋର୍ଟ 7-8 ଦିନ ପରେ ହିଁ ରିପୋର୍ଟ ମିଳୁଛି। ଏ ନେଇକରି ବିରୋଧୀ ମଧ୍ୟ ଅଭିଯୋଗ କରୁଛନ୍ତି, କିଛି ଦିନ ତଳେ ଟଙ୍କଧର ତ୍ରିପାଠୀ ଏ ନେଇକରି ମୁଖ୍ୟମନ୍ତ୍ରୀ କହିଲେ ଚିଠି ଲେଖିଥିଲେ ଏବଂ ଝାରସୁଗୁଡ଼ାରେ ବ୍ୟାପକ ଟେଷ୍ଟିଂ କରିବା ପାଇଁ ସେ ନିବେଦନ କରିଥିଲେ। ତ ଏଠି ଗୋଟେ ପ୍ରଶ୍ନ ଉଠୁଛି, କାହିଁକି ପ୍ରଶାସନ ତରଫରୁ ଟେଷ୍ଟିଂ କରାଯାଉ ନାହିଁ? ନିଶ୍ଚୟ ପ୍ରଶ୍ନ ଏହା ଉଠୁଛି, ପ୍ରଶାସନ ଅଧିକ ତତ୍ପର ହେବାର ଆବଶ୍ୟକତା, ତା ସହିତ ସାଧାରଣ ଲୋକଙ୍କୁ ମଧ୍ୟ ଅନେକ ବୁଝାଯାଉଛି, ସେମାନେ ମଧ୍ୟ ବର୍ତ୍ତମାନ ପରିସ୍ଥିତିର ଗମ୍ଭୀରତା କେତେ ସମ୍ବେଦନଶୀଳ ଏ ସମୟ ତାର ଗୁରୁତରକୁ ଅନୁଭବ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ଅପଡେଟ୍ ପାଇଁ ସୁରେନ୍ଦ୍ର। ଓଡ଼ିଶା ବତାସ ଲଢ଼େଇରେ ବିଜୁଳି ଭିତ୍ତିଭୂମିର ସ୍ୱପ୍ନ ସାକାର ହେବ, ନଜର ପକାଇବା ଖବର ଉପରେ କିନ୍ତୁ ବ୍ରେକ୍ ପର। ଫେରିବା ଖବରକୁ, ଓଡ଼ିଶା ବତାସ ଲଢ଼େଇରେ ବିଜୁଳି ଭିତ୍ତିଭୂମିର ସ୍ୱପ୍ନ ହେବ ସାକାର, ଉପକୂଳ ଓଡ଼ିଶାର ଏହି ବଡ଼ ସ୍ୱପ୍ନ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତର 12 ଘଣ୍ଟା ନ ପୂରଣ ସାକାର ହେବାର ସଂକେତ ମିଳିଛି। ବାତ୍ୟା ଓ ବନ୍ୟା ପରି ବଡ଼ ପ୍ରାକୃତିକ ବିପର୍ଯ୍ୟୟ ସହ ଲଢ଼ିପାରୁଥିବା ବିଜୁଳି ସରବରାହର ବ୍ୟବସ୍ଥା ପାଇଁ ଉପକୂଳ ଓଡ଼ିଶାର ସ୍ୱପ୍ନ ଖୁବ୍ ଶୀଘ୍ର ସାକାର ହେବାର ସମ୍ଭାବନା ଦେଖାଦେଇଛି। ଏବେ ସାରା ଓଡ଼ିଶାରେ ଆଶାର ସଞ୍ଚାର ହୋଇଛି। ମୋଦି ଓଡ଼ିଶା ଛାଡ଼ିବାର 12 ଘଣ୍ଟା ନ ପୂରଣ ଏ ଆଶା ପୂରଣ ହେବ ତାର ସ୍ପଷ୍ଟ ସୂଚନା ମିଳିଛି। ମୋଦି ହେ ତ ମୁମକିନ୍ ହେ, ମାନେ ମୋଦି ଅଛନ୍ତି ତ ସବୁ ସମ୍ଭବ, ଏହି ସ୍ଲୋଗାନ ବାସ୍ତବତାର ଅନୁଭୂତି ଦେବାର ସ୍ପଷ୍ଟ ସୂଚନା ମିଳିଛି। ୟସ୍ ବାତ୍ୟାର କ୍ଷୟକ୍ଷତିର ଆକଳନ କରିବା ପାଇଁ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେ, ସମୀକ୍ଷା କଲେ। ମୁଖ୍ୟମନ୍ତ୍ରୀ ତତ୍କାଳୀନ ସହାୟତା ବଦଳରେ ଦୀର୍ଘସ୍ଥାୟୀ ବତାସ ଲଢ଼େଇ ଭିତ୍ତିଭୂମି ନିର୍ମାଣର କଲେ ଅନୁରୋଧ। ବିଶେଷ ଭାବେ ମାଟି ତଳେ ବିଜୁଳି ସରବରାହ ବ୍ୟବସ୍ଥା ବୈଜ୍ଞାନିକ ଆଧାରରେ ନିର୍ମାଣ କରିବା ପାଇଁ ରଖିଲା ଅପେକ୍ଷା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମାଜିକ ଗଣମାଧ୍ୟମରେ ସ୍ପଷ୍ଟ କହିଲେ, ଦୁର୍ବିପାକ ଲଢ଼େଇର ଭଲ ଭିତ୍ତିଭୂମି ଓଡ଼ିଆ ଲୋକଙ୍କର ଦୀର୍ଘ ଦିନର ଆକାଂକ୍ଷା। ସେ କହିଲେ, ମୋଦି ସରକାର ଓଡ଼ିଆ ଲୋକଙ୍କର ଏହି ଅପେକ୍ଷାକୁ ପୂରଣ କରିବା ପାଇଁ ସବୁ ପ୍ରକାର ସାହାଯ୍ୟ ଯୋଗାଇଦେବ। ପ୍ରଧାନମନ୍ତ୍ରୀ ଦିଲ୍ଲୀ ପହଞ୍ଚିଛନ୍ତି କି ନାହିଁ, ଭାରତ ସରକାରଙ୍କ ଶକ୍ତି ବିଭାଗ ସଚିବ ଡାକିଲେ ଜରୁରୀ ବୈଠକ। ଶକ୍ତି ମନ୍ତ୍ରଣାଳୟ ଓ ଆନୁଷଙ୍ଗିକ କ୍ଷେତ୍ରର ବରିଷ୍ଠ ଅଧିକାରୀମାନେ ନେଲେ ବଡ଼ ନିଷ୍ପତ୍ତି। ସମୁଦ୍ର କୂଳଠାରୁ 20 କିଲୋମିଟର ଓ ଏହା ପରେ ଆଉ 40 କିଲୋମିଟର, ଏମିତି ମୋଟରେ ସମୁଦ୍ର କୂଳରୁ 60 କିଲୋମିଟର ପର୍ଯ୍ୟନ୍ତ ବତାସ ଲଢ଼େଇ ବିଜୁଳି ଭିତ୍ତିଭୂମି ନିର୍ମାଣର ନେଲେ ବଡ଼ ନିଷ୍ପତ୍ତି। ମାନେ ଓଡ଼ିଶାର ଅପେକ୍ଷା ଅନୁସାରେ ରାଜ୍ୟର ଉପକୂଳ ଜିଲ୍ଲାମାନଙ୍କରେ ସମୁଦ୍ରରୁ 60 କିଲୋମିଟର ପର୍ଯ୍ୟନ୍ତ ମାଟି ତଳେ ବିଜୁଳି ସରବରାହ ବ୍ୟବସ୍ଥା ହେବ, ଯାହାଦ୍ୱାରା ଯେତେ ବଡ଼ ବାତ୍ୟା ହେଲେ ବି ବିଜୁଳି ଭିତ୍ତିଭୂମି ଆଉ ଦୋହଲିବ ନାହିଁ। ବାତ୍ୟା ସମୟରେ ବା ବାତ୍ୟା ପରେ ପରେ
ବିଜୁଳି କଟିଯିବାର ଯେଉଁ ଚିରାଚରିତ ବ୍ୟବସ୍ଥା ଥିଲା ତାହାର ଅନ୍ତ ଘଟିବ। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କେନ୍ଦ୍ର ଶକ୍ତି ବିଭାଗର ଏହି ଶୁଭ ସୂଚନାର ଟ୍ୱିଟ୍ ପରେ ପ୍ରଧାନମନ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କହିଲା, ଓଡ଼ିଶାର ଅନୁରୋଧ ବତାସ ଲଢ଼େଇ ଶକ୍ତି ଭିତ୍ତିଭୂମିକୁ ତୁରନ୍ତ ଗ୍ରହଣ କରିଥିବାରୁ ଧନ୍ୟବାଦ ପ୍ରଧାନମନ୍ତ୍ରୀ। ବାତ୍ୟାର ସୁପରିଚାଳନା କେବଳ ବାତ୍ୟା ଆସିଲେ ସାଇକ୍ଲୋନ ସେଲ୍ଟରକୁ ବୋହି ନେବା ନୁହେଁ, ଓଡ଼ିଶା ଭଳି ସମୁଦ୍ରକୂଳିଆ ରାଜ୍ୟକୁ ବାତ୍ୟା ଆସିବ, ଏହା ଧ୍ରୁବ ସତ୍ୟ। ମାତ୍ର ମୁଣ୍ଡ ଉପରେ ପକ୍କା ଘର ଓ ବତାସ ଲଢ଼େଇ ଭିତ୍ତିଭୂମି ଥିଲେ ଜୀବନ ଯେମିତି ଚାଲୁଥିଲା ସେମିତି ଚାଲିବ। ରିପୋର୍ଟ ଆର୍ଗସ ନ୍ୟୁଜ। ସମୟ ଅଛି ବୁଲେଟିନ୍‌କୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।